ନମସ୍କାର। ଗ୍ରାମ୍ୟ ଜଳ ଯୋଗାଣ ଓ ପରିମଳ ବିଭାଗର ପରୀକ୍ଷାଗାର ସହାୟକ ହିସାବରେ ମୁଁ କହୁଛି। ଆମେ ବିଗତ ଦିନରେ ସମସ୍ତଙ୍କୁ ପ୍ରଶିକ୍ଷଣ ସେବା ଶିବିର ଦେଉଛୁ ବ୍ଲକ ସ୍ତରୀୟ। ସେଥିରେ ଏତିକି ମାଧ୍ୟମରେ କେମିତି ଜଳ ନମୁନା ପରୀକ୍ଷା କରାଯାଏ ଶିଖେଇଛୁ। ତେଣୁ ଆପଣମାନଙ୍କ ପାଖରେ, ପ୍ରତି ପଞ୍ଚାୟତରେ ସମସ୍ତ ଏମ୍ବିକମାନଙ୍କ ପାଖରେ ଉପଲବ୍ଧ ଏଇ ଯେଉଁ H2S test vial ଦେଖନ୍ତୁ। ଏଇ ଟେଷ୍ଟ ଭାୟାଲ ମାଧ୍ୟମରେ ଆମେ ଅଣୁଜୀବ ବା ବ୍ୟାକ୍ଟେରିଆ ପରୀକ୍ଷା କରିବା। ତେଣୁ କେମିତି ପରୀକ୍ଷା କରିବା ଆପଣଙ୍କୁ ଦେଖାଉଛି। ଆପଣ ସେଇ ପୁଣି ଆଉ ଥରେ ମନରେ ପକାଇ ଦେଉଛି, କେମିତି ପରୀକ୍ଷା କରିବେ ଆପଣ ଦେଖନ୍ତୁ ଟିକେ। ପ୍ରଥମେ ଏଠି ଗୋଟେ ସିଲ୍ ଅଛି, ଖୋଲିବେ ଏମିତି। ପ୍ରଥମେ ନଳକୂପର ମୁହଁରେ ବା ଯେଉଁଠୁ ପାଣି ବାହାରୁଛି, ସେ ତା ମୁହଁଟାକୁ ଆଗେ ପ୍ରଥମେ କ'ଣ କରିବେ? ଜାଳିଦେବେ। ପ୍ରଥମେ ନିଆଁରେ ଜାଳିଦେବେ। ନିଆଁରେ ଜାଳିବା ପରେ ତା ମୁହଁରେ ଥିବା ବ୍ୟାକ୍ଟେରିଆ ଗୁଡ଼ିକ ମରିଯିବେ। ମରିଗଲା ପରେ ଏବେ ପମ୍ପିଂ କରିବେ। ଆମର ଜଣେ ଭାଇ ପମ୍ପିଂ କରି କର ହେଲା, ସରିଗଲା। ବର୍ତ୍ତମାନ ପମ୍ପିଂ କରିବା। ପମ୍ପିଂ କଲେ ମାରନ୍ତୁ, କୁହନ୍ତୁ, ପମ୍ପିଂ ମାରନ୍ତୁ। ଆପଣଙ୍କୁ ଦିଆଯାଇଥିବା ଏକ୍ସପ୍ରେସ୍ ଟେଷ୍ଟ ଭାଇଲର ସିଲ୍ଟି ଖୋଲିବେ। ଖୋଲି ଏପଟୁ ଉପର ପଟରୁ ଧରିବେ ଏମିତି। ଏମିତି ଖୋଲିଲେ, ଖୋଲିଲା ପରେ ବାହାରିଲା ଏଠି। ଆ ଭିତରେ ଯେମିତି ଆପଣ ହାତ ନ ଲାଗେ। ବନ୍ଦ କରିଦିଅନ୍ତୁ। ହଁ, ଟ୍ୟୁବୱେଲ୍ ମାରିଲେ, ଟ୍ୟୁବୱେଲ୍ ମାରନ୍ତୁ। ଟ୍ୟୁବୱେଲ୍ ମାରି ସାରିଲା, ପମ୍ପିଂ କଲା ପରେ ତାପରେ ଛାଡ଼ିଦେବେ। ଛାଡ଼ିଦେଲା ପରେ କ'ଣ ହେବ? ଏପଟ ଧାରରୁ ସେପଟ ସରୁ ଧାରକୁ ଆସିବ। ସରୁ ଧାରକୁ ଯେତେବେଳେ ପାଣି ଆସିଲା, ଆପଣଙ୍କର ଏଇଠୁ ପାଣି କଲେକ୍ସନ୍ କରିବେ। ଏଥିରେ କେତେ ବାଟ ପର୍ଯ୍ୟନ୍ତ ନେବେ ଆପଣ? ଏମିତି ପାଣି ନେବେ, ନେଇକି ଏଇ ଯେଉଁ ତଳେ ଦିଆଯାଇଥିବା ଏଇ ଯେଉଁ ଗାର ପର୍ଯ୍ୟନ୍ତ ନେବେ। ଏ ଦେଖନ୍ତୁ, ଏବେ ଗାର ପର୍ଯ୍ୟନ୍ତ ହେଇଗଲା। ଏବେ ନେଇ ଆସିବେ। ଗାର ପର୍ଯ୍ୟନ୍ତ ନେଇଗଲା ପରେ ତାପରେ ଏପଟେ ଠିପିଟା ଟାଇଟ୍ କରିଦେବେ, ଆପଣଙ୍କ ହାତ ଯେମିତି ଟଚ୍ ନ କରେ। ଏହାକୁ କ'ଣ କରିବେ ଆପଣ? ରୁମ୍ ଟେମ୍ପରେଚର୍ ବର୍ତ୍ତମାନ ଅଛି 35, ଏହାକୁ ରଖିଦେବେ। ଆର ଜିପି, ଭିଲେଜ୍, ହାବିଟେସନ୍, ଲୋକେସନ୍ ଏଟା ନେଇଯାଇଥିବେ, ତା ରଖିଦେଲେ ଯଦି 24 ଘଣ୍ଟା ଭିତରେ ଯଦି କଳା ପଡ଼ିଗଲା, ତାହେଲେ ଆ ଭିତରେ ଅଣୁଜୀବ ଅଛି। ଯଦି 24 ଘଣ୍ଟା ଭିତରେ କଳା ନ ପଡ଼ିଲା, ତାହେଲେ ଅଣୁଜୀବ ନାହିଁ, ଏହା ଆମ ପାଇଁ ପିଇବା ଯୋଗ୍ୟ।